ପାଣ୍ଡିଆନ ବାବୁର ପ୍ରବଳ କନଫିଡେନ୍ସ ଥିଲା, ଯେଇ କନଫିଡେନ୍ସର କିଛି ଭିତ୍ତି ନଥିଲା, କିନ୍ତୁ ସେଇ ବେଶ କନଫିଡେଣ୍ଟ, ଏବଂ ସେମାନେ କହୁଥିଲେ ଯେ ମୁଁ 2/3 ମେଜରିଟିରେ ଜିତିବି, ମିନିମମ୍ 110 ମିନିମମ୍, ମାନେ ଏ ନେତାମାନେ କହୁଛନ୍ତି, ମାନେ ଏବଂ ସିନିୟର ନେତାମାନେ ବିଜୁ ଜନତା ଦଳ ଯେମାନେ ଇଲେକ୍ସନ୍ ଲଢ଼ିଛନ୍ତି, ଏମାନେ ମନ୍ତ୍ରୀ ଥିଲେ, ସେମାନେ କହନ୍ତି ଯେ ଆମକୁ ହାରାଇବା ପାଇଁ ବନ୍ଦୋବସ୍ତ ହୋଇଥିଲେ ବିଜୁ ଜନତା ଦଳ ଭିତରୁ, ଯେମାନେ ଚଲାଉଥିଲେ ସେମାନେ ପଇସା ଏବଂ ଲୋକ ଲଗାଇକରି ଏଇ 5-6 ଜଣ ନେତାକୁ ହରାଇବା ପାଇଁ ଟ୍ରାଏ କରିଥିଲେ। ମୋତେ ଲାଗୁଛି ଏଇଟା ଗୋଟେ ପ୍ୟାରାଲାଲ 1995 ବିଜୁ ବାବୁ ସାଙ୍ଗରେ ଯେଇଟା ହେଇଥିଲା। ବିଜୁ ବାବୁ ବି ସେତେବେଳେ ପପୁଲାର ଥିଲେ, ତାର ବି ପ୍ରବଲ ମେଜରିଟି ଥିଲା, 1990 ଜିତିଥିଲେ, 1995 ସଡନ୍ଲି ଖୋସି, ଏବଂ ଲୋକମାନେ ଭାବି ମାନେ ବୁଝିପାରୁନଥିଲେ ଯେ ସେ ଏତେ ଖୋସି ସେ ଗଲେ। ଏବଂ ନବୀନ ବାବୁ ସାଙ୍ଗରେ ବି ସେୟା ହେଲା 20 ବର୍ଷ ପରେ, 19 ଇୟର୍ସ ଲେଟର। ବିଜୁ ବାବୁ ଜଣେ ପଲିଟିସିଆନ ଯେ ପଲିଟିକ୍ସ କରିକି ଧନୀ ହେଇନାହାନ୍ତି, ପଲିଟିକ୍ସ କରିକି ଗୋଡ଼ି ହେଇଛନ୍ତି ସତରେ। ଏବଂ ସେ କହିବା ଯିବା ଟାଇମ୍ରେ, ଦିଲ୍ଲୀ ଯିବା ଟାଇମ୍ରେ କହିକିରି ଯାଇଥିଲେ ଯେ ମୋର ପାଖରେ ଖାଲି 2 କୋଟି ଟଙ୍କା ଅଛି, ବିଜେପିର ଯେମାନେ କ୍ଷମତାରେ ଅଛି ସେମାନଙ୍କର ଟାର୍ଗେଟ୍ କ'ଣ ହେବ, 2027 ବିଜୁ ଜନତା ଦଳକୁ ହଟାଇକିରି ଲୋକାଲ ବଡ଼ି ସବୁ କ୍ୟାପଚର କରିବା, ଏବଂ ସେଇ ଦୃଷ୍ଟିରୁ ସେମାନେ ଚାହିଁବେ ଏଇ ପାର୍ଟିଟାକୁ ୱିକେନ୍ କରିବା ପାଇଁ। ବିଜୁ ଜନତା ଦଳକୁ ସେମାନେ ୱିକେନ୍ କରିବେ କେମିତି, ସେମାନେ ଟ୍ରାଏ କରିବେ କିଛି MLAକୁ ବାହାର କରିଦେବି। ନମସ୍କାର, ଆମର ସ୍ପେଶାଲ ପଲିଟିକାଲ ଟକ୍ ଶୋ ରୁବେନ ବାନାର୍ଜୀଙ୍କ ସହ ରାଜନୀତି ଚର୍ଚ୍ଚାରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶକ୍ତି। କିଛିଦିନ ବ୍ୟବଧାନ ପରେ ଆମେ ପୁଣି ଯୋଡ଼ି ହୋଇଛୁ ଦେଶର ଜଣାଶୁଣା ସାମ୍ବାଦିକ ତଥା ଲେଖକ ସହିତ ରୁବେନ ବାନାର୍ଜୀଙ୍କ ସହିତ, ଏବଂ ଓଡ଼ିଶାର ରାଜନୀତିକୁ ନେଇ ଆମେ ପୁଣି ଥରେ ଚର୍ଚ୍ଚା କରିବା। ନିର୍ବାଚନ ସରିଛି, ନୂଆ ସରକାର ଶପଥ ନେଇସାରିଛନ୍ତି, ବିଜେପି କ୍ଷମତାକୁ ଆସିଛି, ବିଜେଡ଼ି କ୍ଷମତାରୁ ଦୂରେଇ ଯାଇଛି, ତ ୟା ଭିତରେ ବିଜୁ ଜନତା ଦଳ ଯେଉଁ ନୂଆ ଭୂମିକାରେ ଆସିଛି, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଆସନରେ ବସିବେ ପ୍ରଥମ ଥର ପାଇଁ 25 ବର୍ଷର ମୁଖ୍ୟମନ୍ତ୍ରୀ, ତ ବିଜୁ ଜନତା ଦଳର ଭବିଷ୍ୟତ, ତା'ର ପରବର୍ତ୍ତୀ ଭୂମିକା କ'ଣ ହେଇପାରେ ଓଡ଼ିଶା ରାଜନୀତିରେ, ଦେଶର ରାଜନୀତିରେ, ଏ ପ୍ରସଙ୍ଗରେ ଆଜି ଆମେ ଚର୍ଚ୍ଚା କରିବା। ସୁଧ ବାନାର୍ଜୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆମେ ଦେଖିବା ଯେ ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ଗଠନ ପରେ ବିରୋଧୀ ଦଳ ଭୂମିକାରେ ଆସିଛି, ଏବଂ ଯେଉଁ କଥା ବିଧାୟକ ଦଳ ବୈଠକ ପରେ ଏବଂ ସଂସଦୀୟ ଦଳ ବୈଠକ ପରେ ନବୀନ ପଟ୍ଟନାୟକ ଏବଂ ଦଳର ନେତାମାନଙ୍କର ପ୍ରତିକ୍ରିୟା ଆସିଲା, ଲୋକସଭାରେ ତ 0 ହୋଇଗଲା, କିନ୍ତୁ ରାଜ୍ୟସଭାରେ ଯେଉଁ 9 ଜଣ ସାଂସଦ ଅଛନ୍ତି ସେମାନେ ଗୋଟେ କଠୋର ବିରୋଧୀ ଦଳର ଭୂମିକା ସେମାନେ ନିଭାଇବେ ରାଜ୍ୟସଭାରେ, ଏ କଥା ବିଜୁ ଜନତା ଦଳର ମୁଖିଆ ଏବଂ ଦଳର ସାଂସଦ ନେତାମାନେ ସୂଚନା ଦେଇସାରିଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ବିଜେଡ଼ିର ଏ ପରିବର୍ତ୍ତିତ ଆଭିମୁଖ୍ୟ, ୟାର କ'ଣ ପ୍ରଭାବ ଆପଣ ଦେଖୁଛନ୍ତି? ନାଇଁ, ଆମକୁ ମାନିବା ପଡ଼ିବ ଯେ ନବୀନ ବାବୁ ଯେ ସେଇଦିନ କହିଲେ ଯେ ଆମେ ବିରୋଧୀ ଦଳର ଗୋଟେ ଭୂମିକା ଗ୍ରହଣ କରିବୁ, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ଯେ ଏତେ ଦିନ କ୍ଷମତାରେ ରହିଲା ପରେ ଏବଂ ବିଜେପି ସାଙ୍ଗରେ ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା, ସୁସମ୍ପର୍କ ଥିଲା, ଏବେ ସଡନ୍ଲି ସେସବୁ ଚାଲିଗଲା ପରେ ବିଜୁ ଜନତା ଦଳର ଗୋଟେ ଆଇଡେଣ୍ଟିଟି କ୍ରାଇସିସ୍ ଭିତରେ ଅଛି। ସେମାନେ ଜାଣିନି ସେମାନଙ୍କର ଆଇଡେଣ୍ଟିଟିଟା କ'ଣ, ଏବଂ ପ୍ରବଳ ଅନିଶ୍ଚୟତା ବିଜୁ ଜନତା ଦଳ ଉପରେ ସାମ୍ନାରେ, ଅନ୍ସର୍ଟେନ୍ଟି, ଗୋଟେ ହେଉଛି ତାର ପଲିଟିକାଲ ଷ୍ଟାଣ୍ଡ କ'ଣ ହେବ, ପୋଜିସନିଂ କ'ଣ ହେବ, କିନ୍ତୁ ସବୁଠୁ ବଡ଼ ଅନ୍ସର୍ଟେନ୍ଟି, ଅନିଶ୍ଚୟତା ଯେଟା ନେଇକରି ସେଇଟା ହେଉଛି ନେତୃତ୍ୱ, ପାର୍ଟିର ନେତୃତ୍ୱ କ'ଣ ହେବ। ବର୍ତ୍ତମାନ ନବୀନ ବାବୁ ଅଛନ୍ତି, ଏବଂ ଏଇଟା ଆମେ ବାରମ୍ବାର କହି ଚାଲିଛି ଯେ ନବୀନ ବାବୁ ପ୍ରାୟ ଗୋଟେ ପ୍ରବଲ ଗୁଡ୍ୱିଲ୍ ପପୁଲାରିଟି ଏବେ ବି ଅଛି, କିନ୍ତୁ ଗୋଟେ ରାଜନୈତିକ ଦଳ ତ ସର୍ଟ ଟର୍ମ ପ୍ରୋଜେକ୍ଟ ନୁହଁ, ଇଟ୍ସ ଏ ଲଙ୍ଗ ଟର୍ମ। ତ 5 ବର୍ଷ ପରେ କ'ଣ ହେବ, ନେତୃତ୍ୱରେ କିଏ ରହିବେ? 2029 ଯେତେବେଳେ ନେକ୍ସଟ ଇଲେକ୍ସନ୍ ହେବ ଓଡ଼ିଶାରେ, ଲୋକସଭା ଏବଂ ରାଜ୍ୟସଭା ଆସେମ୍ବ୍ଲି ପାଇଁ, ସେତେବେଳେ କ'ଣ ନବୀନ ବାବୁ ନେତୃତ୍ୱ ଦେବେ? ତ ଏଇଟା ନେଇକରି ଗୋଟେ ପ୍ରବଳ ଅନିଶ୍ଚୟତା ବିଜୁ ଜନତା ଦଳ ଉପରେ ସାମ୍ନାରେ। କାହିଁକି ମୁଁ କଥା ହେଲି ବିଜୁ ଜନତା ଦଳ କିଛି ଲୋକ ସାଙ୍ଗରେ, ନେତା ସାଙ୍ଗରେ, ସିନିୟର ଲୋକମାନେ ସାଙ୍ଗରେ, ଆପଣ ଯଦି ସେମାନଙ୍କୁ ପଚାରିବେ ସେମାନେ କହିବେ ନା ନବୀନ ବାବୁ ହିଁ ରହିବେ, 2029 ବି ରହିବେ, କ'ଣ ଅସୁବିଧା ନାହିଁ। କିନ୍ତୁ ଏଇଟା କ'ଣ ସହଜ କଥା? ଶୁଣନ୍ତୁ,
ରିସର୍ଚ୍ଚ କରିକି ଦେଖିଲି ଏବେ ନବୀନ ବାବୁର ବୟସ 77 2029 ଯେତେବେଳେ ନେକ୍ସଟ ଇଲେକ୍ସନ୍ ହେବ ଓଡ଼ିଶାରେ ତାର ବୟସ କେତେ ହେବ 82 82 ଆମର କଣ୍ଟେମ୍ପୋରାରୀ ପଲିଟିକାଲ ହିଷ୍ଟ୍ରିରେ ଭାରତବର୍ଷରେ ଇଣ୍ଡିଆରେ ଦ ଓଲ୍ଡେଷ୍ଟ ଚିଫ୍ ମିନିଷ୍ଟର ଯିଏ ଓଲ୍ଡେଷ୍ଟ ଚିଫ୍ ମିନିଷ୍ଟର ହେଇଛନ୍ତି ମାନେ ସେ ହେଉଛି ଭି ଅଚ୍ୟୁତାନନ୍ଦନ କେରଳର ମୁଖ୍ୟମନ୍ତ୍ରୀ ହେଇଥିଲେ ଆଟ୍ ଦ ଏଜ୍ ଅଫ୍ 81 କିନ୍ତୁ ନବୀନ ବାବୁ ଯଦି ପୁଣି ମୁଖ୍ୟମନ୍ତ୍ରୀ ହେବେ 2029 ତାର ବୟସ 82 ଅଚ୍ୟୁତାନନ୍ଦନରୁ ବି ଅଧିକ ତ ଦ୍ୟାଟ୍ ସମଥିଙ୍ଗ ଭେରି ଇମ୍ପ୍ରୋବେବଲ୍ ଦୋ ମାନେ ମୁଁ ଚାହିଁବି ନବୀନ ବାବୁର ସୁସ୍ଥ ଦେହ ସୁସ୍ଥ ଦୀର୍ଘ ଆୟୁ ସବୁ ଅବଭିୟସ୍ଲି କିନ୍ତୁ ଏଜ୍ ଡେଫିନେଟ୍ଲି ଡଜ୍ ନଟ୍ ଫେଭର୍ ହିମ୍ ଏନି ମୋର୍ ତ ସେଇଟା କ'ଣ ହେଇପାରିବ ତ ଯଦି ନେତୃତ୍ୱ ଯଦି ନା ଥିବ ପାଞ୍ଚ ବର୍ଷ ପରେ ଗୋଟେ ନେତୃତ୍ୱ ଇଜ୍ ଆନ୍ସର୍ଟେନ୍ ତାହେଲେ ପାର୍ଟିର କ'ଣ ହେବ ଏବଂ ବିଜୁ ଜନତା ଦଳ ଭିତରେ ସେଇଟା ନେଇକରି ଗୋଟେ ପ୍ରବଲ ଆନ୍ସର୍ଟେନ୍ଟି ଅନିଶ୍ଚୟତା ଅଛି ତ ତାହେଲେ ହ୍ୱାଟ୍ ଇଜ୍ ଦ ୱେ ଫର୍ୱାର୍ଡ଼ କ'ଣ କରିବେ ତ ପ୍ରଥମ ହେଉଛି ନବୀନ ବାବୁ ଗୋଟେ ପୋଜିସନ୍ ନେଇଛନ୍ତି ଯେ ଆମେ ଅପୋଜିସନ୍ର ଭୂମିକା ସେଇଟା ଏତେ ଦିନ ଡାଇଲ୍ୟୁଟେଡ଼୍ ହେଇଯାଇଥିଲେ ହେଇଯାଇଥିଲା ସେମାନେ ବିଜେପି ସାଙ୍ଗରେ ପୋଡ଼ ପଡ଼ିଥିଲେ କିନ୍ତୁ ନାଓ ନବୀନ ବାବୁ ଫାଇନାଲି ଗୋଟେ ନିଜ ପାଇଁ ସ୍ପେସ୍ କ୍ରିଏଟ୍ କରିବାକୁ ଟ୍ରାଏ କରୁଛନ୍ତି ଯେ ନିଜର ଗୋଟେ ଆଇଡେଣ୍ଟିଟି କାହିଁକି ଏଇ ଆଇଡେଣ୍ଟିଟିଟା ଡାଇଲ୍ୟୁଟେଡ଼୍ ହେଇଯାଇଥିଲା ମାନେ ଏତେ ଲେଭେଲକୁ ପଳାଇଥିଲା ଯେ ବିଜୁ ଜନତା ଦଳ ୱାଜ୍ ଅଲମୋଷ୍ଟ ବି ଟିମ୍ ଅଫ୍ ବିଜେପି ମାନେ ବିଜେପି ଆଉ ବିଜେଡି ଭିତରେ କିଛି ପାର୍ଥକ୍ୟ ନଥିଲା ସେଇଟା ସେମାନଙ୍କର ଭୁଲ କିନ୍ତୁ ତ ସେଇଟା ଆଇଡେଣ୍ଟିଟି ତ ତାର ବର୍ତ୍ତମାନ ହେଉଛି ଯେ ନିଜର ଆଇଡେଣ୍ଟିଟିଟାକେ ପୁନରୁଦ୍ଧାର ରିଡିସ୍କଭର କରିବା ଏବଂ ନବୀନ ବାବୁ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଏଇ ଯେଉଁ ଆନ୍ସର୍ଟେନ୍ଟି ନେତୃତ୍ୱ ନେଇକରି ସେଇଟାକୁ ଆଡ୍ରେସ୍ କରିବା ବିଜୁ ଜନତା ଦଳ ଲୋକମାନେ ପାଇଁ ବିଜୁ ଜନତା ଦଳରେ ସମସ୍ତେ ନେତା କର୍ମୀ ଦେ ଆର୍ ଅଲ୍ ୱାରିଡ଼୍ ଯେ ଆମର ଲଙ୍ଗ୍ ଟର୍ମ ନେତୃତ୍ୱ କିଏ ଦେବେ କାହିଁକି ନୋବଡ଼ି ନୋଜ୍ କାହିଁକି ସେକେଣ୍ଡ ରାଙ୍କ୍ ଅଫ୍ ଲିଡରସିପ୍ ତ ବିଜୁ ଜନତା ଦଳରେ ନାହିଁ ତ ତାହେଲେ କ'ଣ ହେବ ଭ୍ୟାକ୍ୟୁମ୍ରେ କ'ଣ ହେବ ମୋର ଧାରଣା ଏବଂ ମୁଁ ବିଜୁ ଜନତା ଦଳ ନେତାମାନେ ସିନିୟର ଲୋକ ସାଙ୍ଗରେ କଥା ହେଲା ପରେ ମୁଁ ଯାହା ବୁଝିଲି ସେଇଟା ହେଉଛି ଯେ ଦେ ୱିଲ୍ ଏଇ ଉତ୍ତରଟା କାହାର ପାଖରେ ନାହିଁ ନବୀନ ବାବୁ ପାଖରେ ବି ନାହିଁ ଯେ ତାର ପାଞ୍ଚ ବର୍ଷ ପରେ ଦେହ କେମିତି ହେବ କ'ଣ ହେବ ନୋବଡ଼ି କ୍ୟାନ୍ ପ୍ରେଡିକ୍ଟ ତ ଦେ ୱିଲ୍ ନାଓ ଗୋ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଷ୍ଟେପ୍ ଗୋଟେ ଥର ମାନେ ନାଓ ଦେ ଆର୍ ଫୋକସ୍ ବିଜୁ ଜନତା ଦଳର ଫୋକସ୍ ଗୋଟେ ହେଉଛି ଯେ ଏଇ ଇଲେକ୍ସନ୍ର ଯେ ପରାଜୟ ବିପର୍ଯ୍ୟୟ ପ୍ରବଲ ପାର୍ଟି ଭିତରେ ପ୍ରବଲ କ୍ରୋଧ ଅଛି ପାର୍ଟିକୁଲାର୍ଲି ପାଣ୍ଡିଆନ ବାବୁ ବିରୁଦ୍ଧରେ ଏବଂ ତାର ଲେଫ୍ଟନାଣ୍ଟ ବବି ଦାସ ବିରୁଦ୍ଧରେ ଏବଂ ମୁଁ ଜାଣିଛି ଯେ ନେତାମାନେ ବିଭିନ୍ନ ଟାଇମ୍ରେ ଆପଣମାନେ ଯେ ଦେଖୁଛନ୍ତି ଯେ ଡିଫିଟେଡ଼୍ ଏମ୍ପିଜ୍ MLAs ଇଲେକ୍ଟେଡ଼୍ MPs ଏମାନେ ଯାଇକରି ଭେଟୁଛନ୍ତି ସେ ଛାରା ବି ନେତାମାନେ ବିଭିନ୍ନ ଟାଇମ୍ରେ ଯାଉଛନ୍ତି ନବୀନ ନିବାସ ଏବଂ ନବୀନ ବାବୁକୁ କହୁଛନ୍ତି ଯେ ଏଟାକୁ ଆଡ୍ରେସ୍ କରିବାକୁ ପଡ଼ିବ ବିପର୍ଯ୍ୟୟର କାରଣ ଏବଂ ପ୍ରବଲ କ୍ରୋଧ ପାଣ୍ଡିଆନ ବାବୁ ଏବଂ ବବି ଦାସ ବିରୁଦ୍ଧରେ ଆଣ୍ଡ ଦେ ଅଲ୍ ଏକ୍ସପେକ୍ଟ ଯେ ଗୋଇଂ ଫର୍ୱାର୍ଡ଼ ବିଜୁ ଜନତା ଦଳର ଯେତେବେଳେ ରେମେଡ଼ିଆଲ୍ ମେଜର୍ସ ନିଆହେବ ସେଇଟା ବାଧ୍ୟ ଗୋଟେ ପର୍ଯ୍ୟାଚଳନ ହେବ ଏବଂ କରେକ୍ଟିଭ୍ ମେଜର୍ସ ନିଆହେବ ସେମାନେ ସମସ୍ତେ କେଉଁ ଏକ୍ସପେକ୍ଟ କରୁଛନ୍ତି ଯେ ନବୀନ ବାବୁ ପାଣ୍ଡିଆନ ବାବୁ ଆଉ ବବି ଦାସ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେବେ ଏମାନେ ଚାହୁଁଛନ୍ତି ଯେ ଏମାନଙ୍କୁ କାଢ଼ି ଦିଆଯାଉ ଇକ୍ୱେସନ୍ରୁ କାହିଁକି ଗୋଟେ ମାରାତ୍ମକ କଥା ଫର୍ ଅଲ୍ ହ୍ୱାଟ୍ ଏଭର୍ ମିସ୍ପ୍ଲେସ୍ଡ କନ୍ଫିଡେନ୍ସ ପାଣ୍ଡିଆନ ବାବୁର ପ୍ରବଲ କନ୍ଫିଡେନ୍ସ ଥିଲା ଯେ କନ୍ଫିଡେନ୍ସର କିଛି ଭିତ୍ତି ନଥିଲା କିନ୍ତୁ ସେଇ ବେଶ କନ୍ଫିଡେଣ୍ଟ ଏବଂ ସେମାନେ କହୁଥିଲେ ଯେ ମୁଁ 2/3 ମେଜରିଟିରେ ଜିତିବି ମିନିମମ୍ 110 ମିନିମମ୍ ବିଜୁ ଜନତା ଦଳ ଭିତରେ ଏଇ ଆକୃଷ୍ଟ ଅଛି ବଡ଼ ବଡ଼ ନେତା ଭିତରେ ଯେ ଏମାନେ କ'ଣ ମାନେ ପାଣ୍ଡିଆନ ବାବୁ ଚାହୁଁଥିଲେ ମାନେ ହି ୱାଜ୍ କନ୍ଫିଡେଣ୍ଟ ଯେ ମୋତେ ମିନିମମ୍ 110 ମିଳିବ ଜିତିବି ଏଇ କନ୍ଫିଡେନ୍ସ ଥିବା ଯୋଗୁଁ ମାନେ ଏ ନେତାମାନେ କହୁଛନ୍ତି ମାନେ ଏବଂ ସିନିୟର ନେତାମାନେ ବିଜୁ ଜନତା ଦଳ ଯେମାନେ ଇଲେକ୍ସନ୍ ଲଢ଼ିଛନ୍ତି ଏମାନେ ମନ୍ତ୍ରୀ ଥିଲେ ସେମାନେ କହୁଛନ୍ତି ଯେ ଆମକୁ ହାରାଇବା ପାଇଁ ବନ୍ଦୋବସ୍ତ ହେଇଥିଲା ବିଜୁ ଜନତା ଦଳ ଭିତରରୁ ଯେ ମାନେ ଚଲାଉଥିଲେ
ସେ ମାନେ ପଇସା ଏବଂ ଲୋକ ଲଗାଇକରି ଏଇ ପାଞ୍ଚ ଛଅ ଜଣ ନେତାକୁ ହରାଇବା ପାଇଁ ଟ୍ରାଏ କରିଥିଲେ ଯେ ଆମେ ତ ଯେମିତି ହେଲେ ଶହେ ଦଶଟା ପାଇବୁ ତ ଏଇ ପାଞ୍ଚ ଛଅଟା ଯିବ ଚାଲିଯାଉ ତାହେଲେ ଆମର କର୍ତ୍ତୃତ୍ୱ ପୁରା ଅନଚ୍ୟାଲେଞ୍ଜଡ ସେଟା ମାନେ ଇଟ୍ ୱାଜ୍ ଟୋଟାଲି ମିସ୍ପ୍ଲେସ୍ଡ ଆଣ୍ଡ ମିସ୍ଡାଇରେକ୍ଟେଡ୍ ଯେଉଁ ସିନିୟର ଲିଡର ମାନଙ୍କଠୁ ମାନେ ଥ୍ରେଟ୍ ଥିଲା ଥ୍ରେଟ୍ ଥିଲା ମାନେ ଟିକେ ହଁ ପାଣ୍ଡିଆନ ବାବୁର ଟିକେ ଇଏ ହେଇନଥାନ୍ତା କମ୍ଫର୍ଟ ଜୋନ୍ଟା ହେଇନଥାନ୍ତା ତ ସେମିତି ଗୋଟେ ଏମାନେ କହୁଛୁ ଯେ ଆମକୁ ସାବୋଟେଜ୍ କରାଯାଇଛି ନବୀନ ବାବୁ ଗୋଟେ ଟେମ୍ପୋରାରି ଏବେ ମାନେ ଗୋଟେ କ୍ଲିନ୍ ଚିଟ୍ ଦେଇଦେଇଛନ୍ତି କିନ୍ତୁ ଏମାନେ କହୁଛି ନା ଆମକୁ ଯିବା ଆରମ୍ଭ ୱିଲ୍ ହାଭ୍ ଟୁ ଷ୍ଟାର୍ଟ ଦ ଜର୍ଣ୍ଣି ଏଗେନ୍ ତାହେଲେ ଆମକୁ କ୍ଲିନ୍ ସ୍ଲେଟ୍ରେ ପୁଣି ଜର୍ଣ୍ଣି ଆରମ୍ଭ କରିବାକୁ ପଡ଼ିବ ଏବଂ ଏମାନଙ୍କ ବିରୁଦ୍ଧରେ ମାନେ ପ୍ରଥମତଃ ଏମାନେ ଏସବୁ କରିଛି ଏମାନେ କାହିଁ ରହିବେ ନୂଆ ସିଷ୍ଟମରେ ହଁ କାହିଁ ପାର୍ଟିଟାକୁ ତ ରିଡିସ୍କଭର କରିବାକୁ ପଡ଼ିବ ଏବଂ ପାଣ୍ଡିଆନ ବାବୁ ବିରୁଦ୍ଧରେ ମୁଁ ଯାହା ବୁଝୁଛି ଏବଂ ଶୁଣୁଛି ଯେ ପ୍ରବଳ ଆକ୍ରୋଶ ଏବଂ ଶୁଦ୍ଧ ପାଣ୍ଡିଆନ ବାବୁ ନୁହଁ ଏଇ ଯେଉଁ ଗୋଟେ କୋଟେରୀଟା ଥିଲା ତାର ଭିତରେ ବବି ଦାସ ଅର୍ଗାନାଇଜିଂ ସେକ୍ରେଟେରୀ ଜଣେ ଏବଂ ଏଇଟା ଗୋଟେ ମାରାତ୍ମକ ଆଲିଗେସନ୍ ଯେ ଆମେ ତ ହାରିଲୁ ସେମାନଙ୍କ ପାଇଁ ପ୍ଲସ୍ ସାବୋଟାଇଜ୍ ବି ହେଇଛି ପାର୍ଟି ଭିତରେ ମାନେ କିଛି ପାଞ୍ଚ ଛଅ ଜଣଙ୍କୁ ହରାଇବା ପାଇଁ ତ ଏଇଟାକୁ ନବୀନ ବାବୁକୁ ଆଡ୍ରେସ୍ କରିବାକୁ ପଡ଼ିବ ନହେଲେ ଆପଣ ଯଦି ଆଡ୍ରେସ୍ ନା କରିବେ ଏଇଟା ଏଇଟା ତ ପାର୍ଟି କ୍ଷମତାରେ ନାହିଁ ଏଇଟା ଆଉ ଗୋଟେ ଭୟଙ୍କର ମାନେ ବିସ୍ଫୋରକ ରୂପ ନେବ କାହିଁକି ଲୋକମାନେ ଇଜ୍ ଭେରି ଅନ୍ସର୍ଟେନ୍ କାହିଁ ଦେ ଦେମ୍ସେଲ୍ସ ଆର୍ ଭେରି ଅନ୍ସର୍ଟେନ୍ ଯେ କ'ଣ ହେବ ଆମେ କ୍ଷମତାରେ ନେବୁ ମାନେ ବିଜେଡି ଲୋକମାନେ କ୍ଷମତାରେ ନାହିଁ ମାନେ ସେମାନେ ନିଜେ ଭାବିପାରୁନାହାନ୍ତି ଏପର୍ଯ୍ୟନ୍ତ ବି ସେ ସଦମାରୁ ବାହାରି ନାହାନ୍ତି ହଁ ତ ସୁତରାଂ ନବୀନ ବାବୁ କିନ୍ତୁ ଗୋଟେ ପଜିଟିଭ୍ ହେଉଛି ଯେଟା ବିଜୁ ଜନତା ଦଳ ପାଇଁ ଏବେ ବି ଆସେଟ୍ ହାରିଲା ପରେ ବି ଗୋଟେ ବଢ଼ିଆ ସେମାନଙ୍କ ପାଖରେ ଗୋଟେ ଆସେଟ୍ଟା ଅଛି ସେଇଟା ହେଉଛି ନବୀନ ବାବୁର ପପୁଲାରିଟି ଏବଂ ନବୀନ ବାବୁର ପପୁଲାରିଟି ଯୋଗୁଁ ସେମାନେ 51 ସିଟ୍ ପାଇଛନ୍ତି ମାନେ ଏଇଟା କମ୍ ନୁହଁ ମାନେ ଦେ ହାଭ୍ ନଟ୍ ବିନ୍ ଏଣ୍ଟାୟର୍ଲି ୱେପ୍ଟ ଦେ ହାଭ୍ ବିନ୍ ଡିଫିଟେଡ୍ ବଟ୍ ନଟ୍ ସ୍ୱେପ୍ଟ ଏ ସାଇଡ୍ ପୁରା ହେଇନି 51 ନବୀନ ବାବୁର ପପୁଲାରିଟି ଅଛି ଆଉ ଗୋଟେ ଡିଫରେନ୍ସ ମୁଁ ଅଣ୍ଡରଲାଇନ୍ କହିବାକୁ ଚାହିଁବି ଯେ ଏଇଟା ନବୀନ ବାବୁ ସାଙ୍ଗରେ ଯେଟା ହେଲା ଏବେ 2024 ମୋତେ ଲାଗୁଛି ଏଇଟା ଗୋଟେ ପ୍ୟାରାଲାଲ୍ 1995 ବିଜୁ ବାବୁ ସାଙ୍ଗରେ ଯେଇଟା ହେଇଥିଲା ବିଜୁ ବାବୁ ବି ସେତେବେଳେ ପପୁଲାର ଥିଲେ ତାର ବି ପ୍ରବଲ ମେଜରିଟି ଥିଲା 1990 ଜିତିଥିଲେ 1995 ସଡନ୍ଲି ଖସିଲେ ଏବଂ ଲୋକମାନେ ଭାବି ମାନେ ବୁଝିପାରୁନଥିଲେ ଯେ ସେ ଏତେ ଖସିବେ ସେ ଗଲେ ଏବଂ ନବୀନ ବାବୁ ସାଙ୍ଗରେ ବି ସେୟା ହେଲା 20 ପରେ 19 ଲେଟର୍ କିନ୍ତୁ ଗୋଟେ ମାରାତ୍ମକ ମାନେ ବଡ଼ ଡିଫରେନ୍ସଟେ ଅଛି ବିଜୁ ବାବୁ ଯେତେବେଳେ ହାରିଗଲେ 1995 ଏବଂ 1996 ସେ ଲୋକସଭା ପଳାଇଲେ ଦିଲ୍ଲୀ ପଳାଇଲେ ଯିବା ଦିଲ୍ଲୀ ଯିବା ପୂର୍ବରୁ ସେ ତାର ସେତେବେଳେ ଯେ ପାଞ୍ଚ ଛଅ ଜଣ ବଡ଼ ବଡ଼ ନେତା ଥିଲେ ସେମାନଙ୍କୁ କହିକିରି ଯାଇଥିଲେ ଯେ ମୁଁ ଚାଲି ଦିଲ୍ଲୀ ଏବେ ତମେ ଦେଖ ପାର୍ଟି ଓଡ଼ିଶାରେ କ'ଣ ହେବ କିନ୍ତୁ ଗୋଟେ ମୁସ୍କିଲ ଅଛି ସେଇଟା ହେଉଛି ଆମ ପାଖରେ ଆଉ ପଇସା ନାହିଁ ବିଜୁ ବାବୁ ଯିବା ଟାଇମ୍ରେ ମୁଁ ଶୁଣିବାର କଥା ମୋର ପାଖରେ ତ ପ୍ରମାଣ ନାହିଁ ମୋତେ ଅନ୍ୟମାନେ ନେତାମାନେ କହିଛନ୍ତି ସେମାନେ କହିଲେ କହନ୍ତି ଯେ ବିଜୁ ବାବୁ କହିକିରି ଯାଇଥିଲେ ଯେ ତା ତ ଇଣ୍ଡଷ୍ଟ୍ରି ଥିଲା ଇଏ ଥିଲା କିନ୍ତୁ ପଲିଟିକ୍ସରେ ସବୁ ଗଲା ତାର ଚାଲିଯାଇଥିଲେ ହି ୱାଜ୍ ନୋ ମୋର୍ ରିଚ୍ ମାନେ ହି ୱାଜ୍ ୱାନ୍ ପଲିଟିସିଆନ୍ ବିଜୁ ବାବୁ ଜଣେ ପଲିଟିସିଆନ୍ ଯେ ପଲିଟିକ୍ସ କରିକିରି ଧନୀ ହେଇନାହାନ୍ତି ପଲିଟିକ୍ସ କରିକିରି ଗୋଡ଼ି ହେଇଛନ୍ତି ସତରେ ଏବଂ ସେ କହିବା ଯିବା ଟାଇମ୍ରେ ଦିଲ୍ଲୀ ଯିବା ଟାଇମ୍ରେ କହିକିରି ଯାଇଥିଲେ ଯେ ମୋର ପାଖରେ ଖାଲି 2 କୋଟି ଟଙ୍କା ଅଛି ତମେ ଏବେ ପାର୍ଟି ସମ୍ଭାଳ ମୋର ପାଖରେ ନାହିଁ କିନ୍ତୁ ସେଇଟା ନବୀନ ବାବୁର ପାଖେ ମାନେ ନୁହଁ ପ୍ରୋବ୍ଲେମ୍ ନୁହଁ ବିଜୁ ଜନତା ଦଳ ଇଜ୍ ଏ ଭେରି ରିଚ୍ ପାର୍ଟି ଅଫିସିଆଲି ବ୍ୟାଙ୍କରେ ଅଫିସିଆଲି ଇଲେକ୍ଟ୍ରାଲ ବଣ୍ଡ ବାବଦରେ ସେମାନଙ୍କର ଥିବା କଥା ମିନିମମ୍ 800 କୋଟି ଟଙ୍କା 800 କ୍ରୋର୍ସ ସେଇଟା ଖାଲି ଇଲେକ୍ଟ୍ରାଲ ବଣ୍ଡ ଲିଗାଲ ହ୍ୱାଇଟ୍ ମନି ତା ଛଡ଼ା ଆଉ ସବୁ ଚ୍ୟାନେଲ୍ ଥାଏ ପାର୍ଟିର ଟଙ୍କା କଲେକ୍ସନ୍ ଗୋଟେ କ୍ୟାସ୍ ଗୋଟେ କର୍ପୋରେଟ୍ ଡୋନେସନ୍ ତାହେଲେ ମୋର ଧାରଣା 1000 କ୍ରୋର୍ ଥିବ 1000 କୋଟି ଟଙ୍କା ଥିବ ତ ପଇସା ଇଜ୍ ନଟ୍ ଅ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍ ହେଉଛି ଆଇଡେଣ୍ଟିଟି କ୍ରାଇସିସ୍ ଏବଂ ନେତୃତ୍ୱ ନେଇକରି ଅନ୍ସର୍ଟେନ୍ଟି ତ ବିଜୁ ଜନତା ଦଳକୁ ଏଇଟା ଓଭରକମ୍ କରିବାକୁ ପଡ଼ିବ ଏବଂ ନବୀନ ବାବୁକୁ ଏଇଟା ଡାଇରେକ୍ସନ୍ ଦେବାକୁ ପଡ଼ିବ ଲିଡରସିପ୍ ଦେଖାଇବାକୁ ପଡ଼ିବ କେତେଦିନ ନବୀନ ବାବୁ ଦଳର ନେତୃତ୍ୱ ନେଇକି ଯାଇପାରିବେ ଏବଂ ଯେଉଁ ଉତ୍ତରାଧିକାରୀ କଥା ଆସୁଛି ନବୀନଙ୍କ ସକ୍ସେସର୍ କଥା ଆସୁଛି
ଏଇଟା କୋଉ ଆଧାରରେ ଚୟନ ହେବ, କିଏ ଚୟନ କରିବ, ନବୀନ ନିଜେ ଡିକ୍ଲାର କରିବେ ନା ଦଳ ଭିତରୁ କିଏ ଏମର୍ଜ ହେବେ, କ'ଣ ଆପଣଙ୍କୁ ଲାଗୁଛି ଏଇଟା କେତେ ବଡ଼ ସଙ୍କଟ ବିଜୁ ଜନତା ଦଳ ପାଇଁ ଆଗକୁ ହେବାକୁ ଯାଉଛି? ଏଇଟା ହେଉଛି ଗୋଟେ ବଡ଼ ସଙ୍କଟ ଏବଂ ଅନିଶ୍ଚିତତା ବିଜୁ ଜନତା ଦଳ ପାଇଁ, ଏବଂ ଏହାର ରେଡିମେଡ୍ ଆନ୍ସର ଏବେ ନାହିଁ। କିନ୍ତୁ ବିଜୁ ଜନତା ଦଳର ନେତାମାନେ, ସିନିୟର ନେତାମାନେ ଯେଟା ଏକ୍ସପେକ୍ଟ କରୁଛନ୍ତି ଯେ ନବୀନ ବାବୁ ବର୍ତ୍ତମାନ ଅଛନ୍ତି ଏବଂ ପପୁଲାର ଅଛନ୍ତି, ତ ଦେ ୱିଲ୍ ଟେକ୍ ଇଟ୍ ଷ୍ଟେପ୍ ବାଇ ଷ୍ଟେପ୍। ତ ଇମିଡ଼ିଏଟ୍ ଏମାନର ବିଜୁ ଜନତା ଦଳର ଗୋଲ୍ ହେବ ଯେ ପାର୍ଟିଟା ଏକା ସାଙ୍ଗେ ରହିବ, ଏଇ ପାଣ୍ଡିଆନ ବାବୁ ବବି ଦାସ ଏମାନର ପ୍ରୋବ୍ଲେମ୍ଟା ସଲ୍ଭ ହେବ, ପାର୍ଟି ଏକାଠି ରହିବେ, ନବୀନ ବାବୁ ନେତୃତ୍ୱ ଦେବେ ଏବେ ବର୍ତ୍ତମାନ ଏବଂ ଆଟ୍ଲିଷ୍ଟ ଷ୍ଟିଲ୍ 2027, ଆଉ ତିନି ବର୍ଷ, କାହିଁକି ତିନି ବର୍ଷ ପରେ ଲୋକାଲ ବଡି ଇଲେକ୍ସନ୍ସ, ମ୍ୟୁନିସିପାଲିଟି, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି, ଏସବୁ ବିଜୁ ଜନତା ଦଳ ପାଖରେ ହିଁ ଅଛି। ତ ଆପଣଙ୍କୁ ଏଇଟା ବି ଆମେ ମାନେ କେଉଁ ଦେଉଛି କହିଦେଉଛି ଆଜିକାଲି ଯେ ବିଜୁ ଜନତା ଦଳ ଗଲେ ଆଉ ନାହିଁ, ନା ସେଇଟା ସତ୍ୟ ନୁହଁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ନାହିଁ, କିନ୍ତୁ ଲୋକାଲ ବଡି ଷ୍ଟିଲ୍ ୱିଥ୍ ତାଙ୍କ ହାତରେ ଅଛି, ତାର ପୁରା ହାତରେ ଅଛି, ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ସବୁ ଅଛି, ଆଣ୍ଡ ଦିଜ୍ ଆର୍ ଭେରି ପୋଜିସନ୍ସ ଅଫ୍ ଇନ୍ଫ୍ଲୁଏନ୍ସ। ଏବଂ ଲୋକାଲ ଲେଭେଲରେ, ଗ୍ରାଉଣ୍ଡ ଲେଭେଲରେ ପଲିଟିସିଆନ୍ ବିଜୁ ଜନତା ଦଳ କର୍ମୀ ପାଇଁ ଭାଇ ଏଇଟା ଗୋଟେ ବଢ଼ିଆ ପ୍ରିଭିଲେଜ୍ ନାଇଁ, ନାଲିବାତି ଇଏ ଓ କ'ଣ ପଇସା ଯାହା ବି ହଉ ଇନ୍ଫ୍ଲୁଏନ୍ସ, ତ ସେମାନଙ୍କର ପ୍ରଥମ ଟାର୍ଗେଟ୍ ହେବ ଯେ ନବୀନ ବାବୁର ନେତୃତ୍ୱ ଏବଂ ବିକଜ୍ ହି ଇଜ୍ ପପୁଲାର ସେମାନେ ପୁଣି କମ୍ ବ୍ୟାକ୍ କରିବାରୁ ଟ୍ରାଏ କରିବେ 2027। ବିଜେପିର ଯେମାନେ କ୍ଷମତାରେ ଅଛି ସେମାନଙ୍କର ଟାର୍ଗେଟ୍ କ'ଣ ହେବ 2027ରେ ବିଜୁ ଜନତା ଦଳକୁ ହଟାଇକରି ଲୋକାଲ ବଡ଼ି ସବୁ କ୍ୟାପଚର କରିବା, ଏବଂ ସେଇ ଦୃଷ୍ଟିରୁ ସେମାନେ ଚାହିଁବେ ଏଇ ପାର୍ଟିଟାକୁ ୱିକେଣ୍ଡ କରିବା ପାଇଁ, ବିଜୁ ଜନତା ଦଳକୁ ସେମାନେ ୱିକେଣ୍ଡ କରିବେ କେମିତି, ସେମାନେ ଟ୍ରାଏ କରିବେ କିଛି ଏମଏଲଏକୁ ବାହାର କରିଦେବି, ନେଇଯିବି, ପୋଚିଂ, ସ୍ପ୍ଲିଟ୍ କରିବାକୁ ଟ୍ରାଏ କରିବେ। ତ ଏଇ ସ୍ପ୍ଲିଟ୍, ଆଟେମ୍ପ୍ଟେଡ୍ ସ୍ପ୍ଲିଟ୍ ବାଇ ବିଜେପି, ସେଇଟାକୁ ନବୀନ ପଟ୍ଟନାୟକ ବାବୁର ଦାୟିତ୍ୱ ଯେ ସେଇଟାକୁ ରୋକିବା, ସେଇଟା ରୋକିବାକୁ ହେଲେ ମୋତେ ସମସ୍ତ ଲୋକକୁ ଏକୁଟିଆ ରଖିବାକୁ ପଡ଼ିବ, ଏକୁଟିଆ ରଖିବାକୁ ହେଲେ ସେମାନଙ୍କ ଭିତରେ ଯେ କ୍ରୋଧ ଓ ଆକ୍ରୋଶ ଅଛି ସେଇଟାକୁ ଆଡ୍ରେସ୍ କରିବାକୁ ପଡ଼ିବ, ତ ଏସବୁ କରିବାକୁ ପଡ଼ିବ ତାକୁ। ଗୋଟେ କଥା ଯେ ପାଣ୍ଡିଆନ ବବିଙ୍କ ବିରୋଧରେ କୌଣସି ଆକ୍ସନ୍ ନ ନେଇ ବା ତାଙ୍କ ବିରୋଧରେ କୌଣସି ଫଇସଲା ନ କରି ଏଇଟା ଏକାଠି ରଖିବା, ୟୁନାଇଟେଡ୍ ରଖିବା ବିଜୁ ଜନତା ଦଳ ଯେଉଁ ଆସେମ୍ବଲି ଯେଉଁମାନେ ବିଧାୟକ ଅଛନ୍ତି ଏଇଟା ସମ୍ଭବ ନାହିଁ ତାହାକୁ ସି ନବୀନ ବାବୁ ମୋତେ ଲାଗୁଛି ଯେ ଏବେ ନାଓ ହି ଇଜ୍ ବାଇଙ୍ଗ ଟାଇମ୍, ମାନେ ଠିକ୍ ଅଛି କ୍ଲିନ୍ ଚିଟ୍ ଦେଇଦେଲେ ଇଏ କଲେ, ବଟ୍ ହି ଇଜ୍ ବାଇଙ୍ଗ ଟାଇମ୍, ସେ ବି ଦେଖୁଛନ୍ତି ଯେ କ'ଣ ହେଉଛି, ଲୋକର ମୁଡ୍ କ'ଣ, କର୍ମୀମାନଙ୍କର, ନେତାମାନଙ୍କର ମୁଡ୍ କ'ଣ। ମୋର ଜାଣିବାରେ ନେତାମାନେ ଯାଇକରି ତାକୁ ବାରମ୍ବାର କହୁଛନ୍ତି ଯେ ଏମିତି ଚାଲିବନି, ଷ୍ଟେଟସ୍ କୋ ଚାଲିବନି, କିଛି ଗୋଟେ କରିବାକୁ ପଡ଼ିବ, ରେସ୍ପନ୍ସିବିଲିଟି ଫିକ୍ସ କରିବାକୁ ପଡ଼ିବ, ଟିମ୍କୁ ପୁଣି ସଜାଡ଼ିବାକୁ ପଡ଼ିବ, ଏମାନେ କହୁଛନ୍ତି ଯଦି ନା କରିବେ ତା'ର ଗୋଟେ ହବ କିଛି ରିପର୍କସନ୍। ସୁତରାଂ ନବୀନ ବାବୁ ଇଜ୍ ବାଇଙ୍ଗ ଟାଇମ୍, କିନ୍ତୁ କିଛି ଗୋଟେ ତାକୁ କରିବାକୁ ପଡ଼ିବ, ଏବଂ ସେଇ ଦୃଷ୍ଟିରୁ ତାର ମୋର ଧାରଣା ତାର ପ୍ରଥମ ଷ୍ଟେପ୍ ହେଇଛି କହିବା ଯେ ଆମେ ଗୋଟେ ବିରୋଧୀର ରୋଲ୍ ଭୂମିକା ପ୍ଲେ କରିବୁ, ଆଟ୍ଲିଷ୍ଟ ଇଟ୍ ଗିଭ୍ସ ଆମ୍ ଆ ସେନ୍ସ ଅଫ୍ ପର୍ପସ୍, ଆ ସେନ୍ସ ଅଫ୍ ଆଇଡେଣ୍ଟିଟି, କାହିଁ ବିଜେଡ଼ିର ଆଇଡେଣ୍ଟିଟି ନଥିଲା, ସେମାନେ ସରକାରରେ ନାହିଁ, ବିଜେପି ସାଙ୍ଗରେ ଅଛି, ବି ଟିମ୍ ତ ଗୋଟେ କ୍ରିଏଟ୍ ହେଲା। ଆଉ ଗୋଟେ ଯେଟା ହେଇପାରେ ମାନେ ଅପୋଜିସନ୍, କାହିଁ ବିଜେପିକୁ ନିଜକୁ ରିଡିସ୍କଭର କରିବାକୁ ପଡ଼ିବ, ରିଭାଇଭ୍ କରିବାକୁ ପଡ଼ିବ, ଅପୋଜିସନ୍ ରୋଲ୍ ଯଦି କରିବେ ଏଇଟା ବି ହେଇପାରେ, ମାନେ ଇଟ୍ କ୍ୟାନଟ୍ ବି ରୁଲ୍ଡ ଆଉଟ୍, ଏଇଟା ହେଇପାରେ ଯେ ବିଜେଡ଼ି ଆଟ୍ ୱାନ୍ ପଏଣ୍ଟ ଅଫ୍ ଟାଇମ୍ ୱିଲ୍ ସ୍ପ୍ଲିଟ୍, ମାନେ ଲୋକର ଯଦି ନେତାମାନଙ୍କର ଯଦି ଦେଖିବେ ଯେ ନା ଏସବୁ କିଛି ହେଉନି, ଆଉ ବିଜେପିର ଗୋଟେ ପ୍ରଲୋଭନ ଥିବ, ବିଜେପି ବି କହିବ ଏମାନଙ୍କୁ ଯେ ଆରେ ତୁମର ଫ୍ୟୁଚର୍ କ'ଣ, ପାଞ୍ଚ ବର୍ଷ ପରେ, ଦଶ ବର୍ଷ ପରେ ଆପଣମାନଙ୍କର ଫ୍ୟୁଚର୍ କ'ଣ, ନେତାଇତ ନାହିଁ, ତ ବିଭାଜନ, ବିଭାଜନର ଗୋଟେ ପସିବିଲିଟି ଅଛି। ଆଉ ଗୋଟେ ଅଛି, ଯଦି ପାର୍ଟି ଏକାଠି ରହିଲା ଅପୋଜିସନ୍ ଭୂମିକା ମାନେ କ'ଣ, ତାମାନେ ସେମାନେ ଇଣ୍ଡିଆ ଆଲାଏନ୍ସ କଂଗ୍ରେସ ସାଙ୍ଗରେ କିଛି ଗୋଟେ ହେଇପାରେ, ପଡ଼େ ହେଇପାରେ, ମାନେ ଦିଜ୍ ଆର୍ ସି ଏବେ ଯେ ସିଚୁଏସନ୍, ସେଇଟା ହେଉଛି ମୁଁ କହିବି ପ୍ରେଗନେଣ୍ଟ ୱିଥ୍ ପସିବିଲିଟିଜ୍, ବହୁତ କିଛି ହେଇପାରେ। ବିଜେଡ଼ି ବିଜେପି ବିଜେଡ଼ି ହିସାବରେ ରହିପାରେ, ବିଜେଡ଼ି ସ୍ପ୍ଲିଟ୍ ହେଇପାରେ, ନୂଆ ବିଜେଡ଼ି କଂଗ୍ରେସ ସାଙ୍ଗରେ ଗୋଟେ ଆଲାଏନ୍ସ ହେଇପାରେ, କଂଗ୍ରେସ ବଡ଼ ଫ୍ୟାକ୍ଟର ନୁହଁ ଏବେ, କିନ୍ତୁ ତାର ଗୋଟେ କିଛି ଅସ୍ତିତ୍ୱ ଅଛି, ଚଉଦ ଜଣ ଅଛି, ବାରଟା ସିଟ୍ରେ ସେମାନେ ସେକେଣ୍ଡ ଆସୁଛନ୍ତି, ତ କିଛି ଗୋଟେ ଆଟ୍ଲିଷ୍ଟ 26 ଆସେମ୍ବଲି ସିଟ୍ସରେ, କନଷ୍ଟିଚୁଏନ୍ସିରେ ସେମାନଙ୍କର କିଛି ଗୋଟେ ରେଲିଭେନ୍ସ ଅଛି, ତ ଗୋଟେ ନ୍ୟାଚୁରାଲ ଚଏସ୍, ନ୍ୟାଚୁରାଲ ଆଲାଇଜ୍ ହେଇପାରେ, ଏଇଟା ହେଇପାରେ ଯେ ଏଇ ପାର୍ଟିରୁ ଗୋଟେ
ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଲା, ନୂଆ ନେତା ବାହାରିଲେ, ଗୋଟେ ନୂଆ ରିଜନାଲ୍ ପାର୍ଟି ଫର୍ମ ହେଲେ, ବହୁତ କିଛି ହେଇପାରେ। ମାନେ ୟୁ କ୍ୟାନ୍ ନଟ୍ ଏକ୍ସକ୍ଲୁଡ୍ ଏନି ଅଫ୍ ଦ ପସିବିଲିଟିଜ୍, ବହୁତ କିଛି ହେଇପାରେ। କିନ୍ତୁ ନବୀନ ବାବୁ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଲିଡରସିପ୍, ନେତୃତ୍ୱ ନେଇକରି ସେଇଟାକୁ ଆଡ୍ରେସ୍ କରିବା, ଏବଂ ବର୍ତ୍ତମାନ ଟିମ୍ ଭିତରେ ଯେ ଅସନ୍ତୋଷ ଅଛି ସେଇଟାକୁ ସଜାଡ଼ିବା, କେମିତି କରିବେ ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ। ତ ବିଜେଡ଼ିର ଫାଇନାଲ୍ ଆନାଲିସିସ୍ରେ ମୁଁ କହିବି, ବିଜୁ ଜନତା ଦଳର ଫ୍ୟୁଚର୍, ଭବିଷ୍ୟତରେ କ'ଣ ହେବ, ବହୁତ ଅନିଶ୍ଚିତ, ବହୁତ ଅନିଶ୍ଚିତ। କିନ୍ତୁ ସେମାନେ ଏବେ ମୋର ଧାରଣା ଟାର୍ଗେଟ୍ କରିବେ, ମାନେ ଇମିଡ଼ିଏଟ୍ ଟାର୍ଗେଟ୍ ହେଉଛି 2027 ଇଲେକ୍ସନ୍, ପଞ୍ଚାୟତ ଲୋକାଲ୍ ବଡ଼ି ଇଲେକ୍ସନ୍ରେ ଦେ ୱିଲ୍ ଟ୍ରାଇ ଟୁ କମ୍ ବ୍ୟାକ୍। ତ ଏଇ ଯେଉଁ କଥାଟି ଆପଣ କହିଲେ ଯେ ସେମାନଙ୍କର ଉଦ୍ୟମ ରହିବ ମେନ୍ ଫୋକସ୍ ବର୍ତ୍ତମାନ ନିଜକୁ ପ୍ରୁଭ୍ କରିବା ପାଇଁ ଯେ ଆମେ ଅଛୁ, ଆମେ ସମ୍ପୂର୍ଣ୍ଣ ରୂପେ ମାନେ ବିଲୋପ ହୋଇଯାଇନୁ, ପଞ୍ଚାୟତ ନିର୍ବାଚନ ଆସୁଛି ବା ଯେଉଁ ହେଉଛି ଅରବାନ୍ ଲୋକାଲ୍ ବଡ଼ି ଇଲେକ୍ସନ୍ ଆସୁଛି, ଜିଲ୍ଲା ପରିଷଦ ନିର୍ବାଚନ ଆସୁଛି। କିନ୍ତୁ କଥା ହେଉଛି ଏ ପର୍ଯ୍ୟନ୍ତ ଏଇ ଯେଉଁ ଦଳଟା ସେ ପର୍ଯ୍ୟନ୍ତ ଯେଉଁ ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ୟୁନାଇଟେଡ଼ ହେଇକି ରହିବ, ଯେଉଁ ବିଭାଜନ ଆଶଙ୍କାଟି ଆପଣ ମଧ୍ୟ କରୁଥିଲେ, ତା'ର କେତେ ଆପଣ ଦେଖୁଛନ୍ତି ପସିବିଲିଟି ଯେ ଗୋଟେ ବିଭାଜନ ହେଇପାରେ ବିଜେପି? ଏ କଥା ପାଣ୍ଡିଆନ୍ ବି ଆଗରୁ ଆଶଙ୍କା କରିଛନ୍ତି ଯେ ବିଜେପି ଟ୍ରାଏ କରିବ ବିଭାଗ କରିବା ପାଇଁ। ଯେତେ ପର୍ଯ୍ୟନ୍ତ ମୁଁ ଭାବୁଛି ବିଭାଜନର ଗୋଟେ ସମ୍ଭାବନା ଅଛି, କାହିଁ ବିଜେପି ଚାହିଁବେ ବିଭାଜନ କରିବା ପାଇଁ, ଠିକ୍ ଅଛି, ଏଇ ପାର୍ଟିଟାକୁ ୱିକେଣ୍ଡ କରିବା ପାଇଁ। କିନ୍ତୁ ଗୋଟେ ପଜିଟିଭ ବିଜୁ ଜନତା ଦଳ ପାଇଁ, ମାନେ ଡେସ୍ପାଇଟ୍ ଦେୟାର ଆଇଡେଣ୍ଟିଟି କ୍ରାଇସିସ୍ ଆଣ୍ଡ ଅଲ୍ ଦ୍ୟାଟ୍, ଗୋଟେ ପଜିଟିଭ ହେଉଛି ନବୀନ ବାବୁ ଇଜ୍ ଷ୍ଟିଲ୍ ପପୁଲାର, ହି ଇଜ୍ ଦ ମୋଷ୍ଟ ପପୁଲାର ରିପୋଜିଟରି ଅଫ୍ ପପୁଲାରିଟି ଇନ୍ ଓଡ଼ିଶା, ଦ ଟଲେଷ୍ଟ ଲିଡର୍ ଇନ୍ ଓଡ଼ିଶା, ତା'ର ପପୁଲାରିଟି ଅଛି। ଏବଂ ଯେତେ ପର୍ଯ୍ୟନ୍ତ ସେ ନେତୃତ୍ୱ ଦେଉଛନ୍ତି ଏବଂ ସେ ପପୁଲାର ଅଛନ୍ତି, ପାର୍ଟିଟା ସ୍ପ୍ଲିଟ୍ ହେବା ଟିକେ ଡିଫିକଲ୍ଟ, କିନ୍ତୁ ତାହାକୁ ଏବେ ବର୍ତ୍ତମାନ ସେ ନେତୃତ୍ୱ ଦେଉଛନ୍ତି, କିନ୍ତୁ ତାହାକୁ ଏଇଟା ବି ସେଟଲ୍ କରିବା ପଡ଼ିବ ଯେ ଫ୍ୟୁଚର୍ରେ 5 ବର୍ଷ ପରେ କିଏ ନେତୃତ୍ୱ ଦେବେ, ସେଇଟା ସେ ତାହାକୁ ସେଟଲ୍ କରିବା ପଡ଼ିବ। ସେଇ ସେଇଟା ଯଦି ସେ ସେଟଲ୍ ନା କରିପାରିବେ, ତାହେଲେ ପୁଣି ସ୍ପ୍ଲିଟ୍ର ଗୋଟେ ପସିବିଲିଟି ଆଉ ଟିକେ ବଢ଼ିଯିବ। ଆପଣ ଯେଉଁଭଳି ଭାବରେ ନବୀନ ବାବୁଙ୍କ ଜାଣିଛନ୍ତି, ତାଙ୍କର ଚାଲିଚଳନ ଚରିତ୍ର ସବୁ ଜାଣିଛନ୍ତି ଅତି ନିକଟରୁ, ଯେ ଆପଣଙ୍କୁ କ'ଣ ଲାଗୁଛି ଯେ ଆଜି ପର୍ଯ୍ୟନ୍ତ ଏଇ କଥାଟା ତ ନବୀନ ବାବୁ ଚିନ୍ତା କରୁଥିବେ, ଯେତେବେଳେ ନିଜେ ନେତୃତ୍ୱ ନେଉଛନ୍ତି ତାଙ୍କର ସକ୍ସେସର୍ କିଏ ହେବ, କିଛି ତ ଚିନ୍ତା କରିଥିବେ, କିଛି ପ୍ଲାନ୍ କରୁଥିବେ, ନା କୌଣସି ପ୍ଲାନ୍ ନ କରିକି ସେମିତି ବସିଥିବେ, ସମୟ ଆସିଲେ ଦେଖାଯିବ, କାହାକୁ ଦଳ ଭିତରେ ପୁଣି ଏମର୍ଜ କରାଇବା ସେକେଣ୍ଡ ଲାଇନ୍ ଭାବରେ, ଏଇଟା ତ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳିନି। ନା ପ୍ଲାନ୍ ତ କରିଥିଲେ, ସେଇଟା ଫେଲ୍ ମାରିଲେ, ପାଣ୍ଡିଆନ୍ ବାବୁ ତ ଫେଲ୍ ମାରିଲେ, ଆଉ ତ ପାଣ୍ଡିଆନ୍ ବାବୁ ଇଜ୍ ପାଷ୍ଟ ଇଜ୍ ସେଲ୍ ବାଇ ଡେଟ୍, ନା ସେଇଟାକୁ ଆଉ ରିପ୍ୟାକେଜିଂ କରିହେବନି, ପାଣ୍ଡିଆନ୍ କ୍ୟାନଟ୍ ବି ରିପ୍ୟାକେଜ୍। ଏବଂ ଆମେ ଗୋଟେ ଶୋରେ ପ୍ରୋଗ୍ରାମ୍ରେ ଆମେ କଥା ହେଇଥିଲୁ ଯେ ସୁଜାତା ପାଣ୍ଡିଆନ୍ ବ୍ୟାକ୍ଡୋର୍ ଗୋଟେ ଏଣ୍ଟ୍ରି ହେଇପାରେ, କିନ୍ତୁ ମୋତେ ଲାଗୁଛି ଯେ ପାଣ୍ଡିଆନ୍ ନାଁଟା, ସାର୍ ନେମ୍ଟା ଏତେ କମ୍ପ୍ରମାଇଜ୍ ହେଇଯାଇଛି ଯେ ବିଜୁ ଜନତା ଦଳ ଭିତରେ ଆଉ ଏନିୱାନ୍ ୱିଥ୍ ପାଣ୍ଡିଆନ୍ ନେମ୍ ଇଜ୍ ନଟ୍ ଆକ୍ସେପ୍ଟେଡ୍ ଏନି ମୋର୍। ହଁ, ମୁଁ ମୋର କଥାବାର୍ତ୍ତାରେ ଯାହା ବୁଝିଲି, ସେଇଟା ପାଣ୍ଡିଆନ୍ ବାବୁ ହଉ କି ସୁଜାତା ପାଣ୍ଡିଆନ୍ ହଉ, ବୋଧହୁଏ ଆକ୍ସେପ୍ଟେବିଲିଟି ସୁଜାତା ରାଉତ ଯଦି ନା, ତାହେଲେ ବି ହେବନି, କାରଣ ଲୋକ ଜାଣିଛନ୍ତି ଯେ ପାଣ୍ଡିଆନ୍ ବାବୁର ସ୍ତ୍ରୀ, ପାଣ୍ଡିଆନ୍ ଉପରେ ଆଣ୍ଟିପାଥି ଏବେ ଏତେ। ହଁ, ପାଣ୍ଡିଆନ୍ ର ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳରୁ ନାଇଁ, ସେ ମୋ ଧାର ମୁଁ ସେ ନବୀନ ନିବାସ ଯାଉଛନ୍ତି ରେଗୁଲାର, କିନ୍ତୁ ମୁଖ୍ୟ ଭୂମିକାକୁ ଫେରିବେନି ମୋର ଧାରଣା, ବ୍ୟାକ୍ ରୁମ୍ରେ କ'ଣ କରିପାରିବେ, କିନ୍ତୁ ଏମାନେ ସେଇଟା ବି ଚାହୁଁନି। ଏମାନେ କହୁଛନ୍ତି ଯେ ବିଜୁ ଜନତା ଦଳର ଯେ ନେତାମାନେ ସେ ଯାଉଛି ଯେ ବ୍ୟାକ୍ ରୁମ୍ରେ କାହିଁ ଅଛି, ନବୀନ ନିବାସରେ କାହିଁ ଅଛି, ସେ ଯାଉ, ସୋ ଦ୍ୟାଟ୍ ଇଜ୍ ୱାଟ୍ ଦେୟର ଇନ୍ସିଡେଣ୍ଟ। ସେ କେତେ ଦିନ ନବୀନ ନିବାସରୁ ଅପରେଟ୍ କରିପାରିବେ ସେଇଟା ନେଇକରି ବି ଗୋଟେ କ୍ୱେଶ୍ଚନ୍ ମାର୍କ, ବିକଜ୍ ଦ୍ୟାଟ୍ ଇଜ୍ ଅଲ୍ସୋ ନଟ୍ ବିନ୍ ଟଲରେଟ୍, ମାନେ ଏମାନେ ଟଲରେଟ୍ କରିପାରୁନି, ନା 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 ଏଇଟା ଦରକାର ନାହିଁ, ସେ କାହିଁ ବ୍ୟାକ୍ ରୁମ୍ ଆଉ ଫ୍ରଣ୍ଟ ରୁମ୍ କିଛି ଦରକାର ନାହିଁ, ଲେଟ୍ ହିମ୍ ଲିଭ୍, ତ ଦେଖାଯାଉ କ'ଣ ହେଉଛି। ତ ଇଏ ଗୋଟେ ବଡ଼ ପ୍ରଶ୍ନ ଯେ, କିନ୍ତୁ ନବୀନ ବାବୁ ଉପରେ ପ୍ରବଳ ପ୍ରେସର, ଆଜ୍ଞା ନବୀନ ବାବୁ ଉପରେ ପ୍ରବଳ ପ୍ରେସର ଫ୍ରମ୍ ଡିଫରେଣ୍ଟ ଡାଇରେକ୍ସନ୍, ହି ଇଜ୍ ବିଙ୍ଗ୍ ପୁଲ୍ଡ ଇନ୍ ଭେରିୟସ୍ ଡାଇରେକ୍ସନ୍। ନିଶ୍ଚିତ ରୂପେ ସେ ଚାପକୁ କେମିତି ସେ ହ୍ୟାଣ୍ଡେଲ୍ କରୁଛନ୍ତି ଆଗକୁ, ଏବଂ ଉତ୍ତରାଧିକାରୀକୁ ନେଇକି କ'ଣ ତାଙ୍କର ନିଷ୍ପତ୍ତି ରହୁଛି, ଏ ଗୋଟେ ବଡ଼ ଅପେକ୍ଷା ରହିବ ପୁରା ରାଜ୍ୟବାସୀ। ନାଇଁ, କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ସେ ଯଦି ଭୁଲ ଉତ୍ତରାଧିକାରୀ କରିବେ ତାହେଲେ ପାର୍ଟିଟା ପୁଣି ସ୍ପ୍ଲିଟ୍ ହେଇଯିବ। ଯେ ଲୋକ ନୂଆ ନେତୃତ୍ୱ ନେବେ, ହି ଅଲ୍ସୋ ହାଜ୍ ଟୁ ବି ଆକ୍ସେପ୍ଟେଡ୍, ନହେଲେ ପାର୍ଟି ପୁଣି ସ୍ପ୍ଲିଟ୍ ହେବ। ଆପଣ ଏକ୍ସ କେ କରିଲେ, ୱାଇ ଜେଡ୍ ସମସ୍ତେ ଛାଡ଼ି ଚାଲିଗଲେ, ଇଟ୍ସ ଅ ଭେରି ଟ୍ରିକି ଟାଇଟ୍ ରୋପ୍ ୱାକ୍। ନିଶ୍ଚିତ ରୂପେ ତ
ଏଇଟା ଉପରେ ନଜର ରହିବ ଆଗକୁ। ବହୁତ ବହୁତ ଧନ୍ୟବାଦ ସୁଶ୍ରୀତ ବାନାର୍ଜୀ ଆଜିର ଏ ଚର୍ଚ୍ଚା ପାଇଁ। ଅତି ଗୁରୁତ୍ୱପୂର୍ଣ୍ଣ ଖୁଲାସା ଆପଣ କରିଛନ୍ତି, ଯେ ସବୁଠୁ ବଡ଼ ଖୁଲାସା ଥିଲା ଯେ ପାଣ୍ଡିଆନ ଉଦ୍ୟମ କରିଥିଲେ କିଛି ବରିଷ୍ଠ ନେତା ଯେଉଁମାନେ ଆଗକୁ ତାଙ୍କ ରାସ୍ତାରେ କଣ୍ଟା ସାଜି ପାରନ୍ତି ତାଙ୍କୁ ହରାଇବା ପାଇଁ ଉଦ୍ୟମ କରିଥିଲେ। ଏବଂ ଦ୍ୱିତୀୟ କଥାଟା ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଯେଉଁ କଥାଟି ଆପଣ କହିଲେ, ନିର୍ବାଚନ ହାରିଲା ପରେ ଯେତେବେଳେ ଦିଲ୍ଲୀ ପଳାଇଲେ ସେ ସବୁ ପଇସା ସିଏ ଲଗାଇ ଦେଇଥିଲେ ଦଳର ନିର୍ବାଚନରେ, ଦଳ ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ତ ଆଗକୁ ମଧ୍ୟ ଆମେ ସୁଯୋଗ ମିଳିଲେ ଆପଣଙ୍କ ସହିତ ଓଡ଼ିଶାର ରାଜନୀତିକୁ ନେଇ ପୁଣି ଚର୍ଚ୍ଚା କରିବୁ। ତ ଆଜି ପାଇଁ ଏ ଅଧ୍ୟାୟକୁ ଏଠି ରଖିବା। ତ ଆମେ କଥା ହେଉଥିଲେ ବରିଷ୍ଠ ସାମ୍ବାଦିକ ସହିତ ରୁବେନ ବାନାର୍ଜୀଙ୍କ ସହିତ। ସମୟ ହେଉଛି ଏ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।